ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସତ୍ୟବାଣୀର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ରାଶିର ନାରୀମାନେ ନିଜର ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜ ସ୍ୱାମୀର ଭାଗ୍ୟକୁ ବି ବଦଳାଇ ଦିଅନ୍ତି। ତେଣୁ ଦୟାକରି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର ଗୋଟିଏ ସ୍ୱାମୀ ଗ୍ରହ ଥାନ୍ତି। ଏହି ସ୍ୱାମୀ ଗ୍ରହର ପ୍ରଭାବ ସମ୍ବନ୍ଧିତ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚାରୋଟି ରାଶି ବିଷୟରେ କୁହାଯାଇଛି, ଯେଉଁମାନେ ନିଜ ସ୍ୱାମୀଙ୍କ ପ୍ରତି ହୋଇଥାନ୍ତି ଭାଗ୍ୟବତୀ। କୁହାଯାଏ ଯେ ଏହି ରାଶିର କନ୍ୟା ଯେଉଁ ଘରେ ଜୀବନ ସଙ୍ଗିନୀ ଭାବରେ ଯାଇଥାନ୍ତି, ଏଠାରେ କୌଣସି ପ୍ରକାରର ଅସୁବିଧା ରୁହେ ନାହିଁ। ତେଣୁ ଆମେ ଏବେ ସେହି ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁ ରାଶିମାନେ ଏହିଭଳି ଭାଗ୍ୟଶାଳୀ ଅଟନ୍ତି। ପ୍ରଥମ ରାଶି ଜାଣିବା, କୁମ୍ଭ ରାଶି। କୁହାଯାଏ ଯେ ଏହି ରାଶିର କନ୍ୟା ନିଜ ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର କନ୍ୟା ଯତ୍ନଶୀଳ, ଆତ୍ମବିଶ୍ୱାସୀ ଓ ସ୍ୱତନ୍ତ୍ର ବିଚାରଧାରାର ହୋଇଥାନ୍ତି। ମାନେ କଠିନରୁ କଠିନ ପରିସ୍ଥିତିର ମୁକାବିଲା ମଧ୍ୟ କରିପାରନ୍ତି। ସ୍ୱାମୀଙ୍କୁ ମଧ୍ୟ ବିପଦରେ ସହଯୋଗ କରିଥାନ୍ତି। ଏବେ ଜାଣିବା ଦ୍ୱିତୀୟ ରାଶି, କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିର କନ୍ୟା ନିଜର ସ୍ୱାମୀ ପାଇଁ ସମୃଦ୍ଧି ଆଣିଥାନ୍ତି। କୁହାଯାଏ ଯେ ଏମାନେ ଯେଉଁ ଘରକୁ ଯାଆନ୍ତି, ସେହି ଘରେ ସୁଖ ଭରି ଦେଇଥାନ୍ତି। ଏମାନଙ୍କ ମଧ୍ୟରେ ସମସ୍ତଙ୍କୁ ଖୁସି ରଖିବାର ଶକ୍ତି ମଧ୍ୟ ରହିଛି। ଏବେ ଜାଣିବା ତୃତୀୟ ରାଶି, ମୀନ ରାଶି ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଏହି ରାଶିର କନ୍ୟା ଭାବୁକ ଓ ଯତ୍ନଶୀଳ ହୋଇଥାନ୍ତି। କୁହାଯାଏ ଯେ ଏହି ରାଶିର ନାରୀମାନଙ୍କ ସହ ଯେଉଁ ବ୍ୟକ୍ତିର ବିବାହ ହୁଏ, ସେ ବ୍ୟକ୍ତି ବହୁତ ଉନ୍ନତି କରିଥାଏ। ରାଶିର ନାରୀମାନେ ଅନ୍ୟର ସୁଖ ପାଇଁ ସବୁକିଛି ମଧ୍ୟ ତ୍ୟାଗ କରିଦେଇଥାନ୍ତି। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର କନ୍ୟା ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ଅଟନ୍ତି। ନାରୀମାନଙ୍କ ପ୍ରଭାବରୁ ସ୍ୱାମୀମାନଙ୍କର ଯଦି କିଛି କାମ ବିଗିଡ଼ି ଯାଇଥାଏ, ଆଙ୍କ ପ୍ରଭାବରେ ସେ କାମ ସୁଧୁରି ଯାଏ। ରାଶିର ଝିଅମାନେ ବୁଦ୍ଧିମାନ ହୋଇଥାନ୍ତି ଓ ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରିଥାନ୍ତି। ଏବେ ଆପଣମାନେ ଜାଣିଲେ ଏହି ଚାରୋଟି ରାଶି ନାରୀମାନଙ୍କ ବିଷୟରେ। ତ ଆଗାମୀ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ, ଜୟ ହନୁମାନ।